ବାଲେଶ୍ୱର ମହାନଗରରେ ଚାଷୀଙ୍କୁ ଧୋକା। ନେତା ଓ ଅଫିସର ମିଶି ଖାଇଗଲେ 4,56,00,000 ଟଙ୍କା। 4,000ରୁ ଅଧିକ ଚାଷୀଙ୍କ ଅସନ୍ତୋଷ କୋଣ ଦେଖା। ସମବାୟ ସମିତି ଅଫିସରେ ଜମାକାରୀ ପକାଇଲେ ତାଲା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ସେବା ସମବାୟ ସମିତିରେ ଗତ ଶନିବାର ଠାରୁ ଝୁଲୁଛି ତାଲା। ବର୍ଷ ବର୍ଷ ଧରି ଜମା ଟଙ୍କା ଫେରି ପାଇବାକୁ ଅପେକ୍ଷା କରି ଧୈର୍ଯ୍ୟ ହରାଇଲେଣି ଜମାକାରୀ। କଷ୍ଟ ଉପାର୍ଜିତ ଅର୍ଥ ସଞ୍ଚିଥିଲେ ଭାବିଥିଲେ ଘର ପାଖ ସମବାୟ ସମିତିରେ ରଖିଲେ ଦରକାର ବେଳେ ଉଠାଇ ପାରିବେ, କିନ୍ତୁ ନିହାତି ଦରକାର ବେଳେ ଟଙ୍କା ନ ମିଳିବାରୁ ଜମାକାରୀ ଅସନ୍ତୋଷ ଜାହିର କରିଛନ୍ତି। ବାଧ୍ୟ ହୋଇ ସମବାୟ ସମିତିରେ ତାଲା ପକାଇ ଦେଇଛନ୍ତି। ମୁଁ କଣପଣା ସୋସାଇଟିରେ ପଇସା ରଖିଥିଲି 2016ରୁ, ତାପରେ 16ରୁ ରହିଲା ପରେ ଆମର ମଝିରେ ମୁଁ 2 ଥର ଚାବି ପକାଇଥିଲି। କଲେକ୍ଟର ସାହେବ, ତହସିଲଦାର ସବୁ ଆସିଥିଲେ, ଆସିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଦେଲା ମଧ୍ୟ ନଗଦ ପଛ 4 ମାସ ତଳେ ଚାବି ପକାଇଥିଲି। ସେ କହିଲେ ତମର ମୁଁ ବୁଝିନେବି, 4 ମାସ ପରେ ବୁଝିନେବି, ମାସେ ଭିତରେ ପଇସା ତମକୁ ଦେମି। ପଇସା ଦେଲା ପରେ ହେଉଛି ମୁଁ ଚିଠି ଲେଖିଦେମି ବ୍ୟାଙ୍କକୁ, ବ୍ୟାଙ୍କରୁ ଦେବେ ପଇସା। ମୁଁ ବ୍ୟାଙ୍କ ଗୋପାଳପୁର ବ୍ୟାଙ୍କ ଯିବା ବେଳକୁ ସେ କହୁଛନ୍ତି ତମର ଯେଇଠି ପଇସା ରଖିଥିଲ ସେଇଠି ତମ ପଇସା ରଖିଥିଲ ସେଇଠି ଉଠେଇବ, ଆମ କଥାରେ କିଛି ତମର ନାଁ ନାହିଁ। ସେଇଥିପାଇଁ ମୁଁ ଆସିଛି ଆମ ପଣପଣା ସୋସାଇଟି, ମୁଁ ଯେଇଠି ପଇସା ରଖିଥିଲି ସେଇଠି ମୁଁ ବର୍ତ୍ତମାନ ଚାବି ପକାଉଛି। ଆଜିରୁ ଯେବେ ମୋର ସବୁ ପଇସା ମିଳିବ ମୁଁ ସେବେ ଯାଇ ଚାବି ଖୋଲିବି। 2017 ପଣପଣା ସେବା ସମବାୟ ସମିତିରେ ହୋଇଥିଲା ବଡ଼ ଘୋଟାଲା। ତତ୍କାଳୀନ ସମିତି ସମ୍ପାଦକ ପ୍ରଦୀପ୍ତ ଦାସ ଏବଂ କର୍ମଚାରୀମାନେ ଜମାକାରୀଙ୍କ ଟଙ୍କା ହଡପ କରିଥିଲେ। ମହାଦୁର୍ନୀତି ଜଣାପଡ଼ିବା ପରେ ବାଲେଶ୍ୱର ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ସମିତିରେ 4,075,000 ଜମାକାରୀଙ୍କର 4,56,00,000 ଟଙ୍କା ହଡପ ହୋଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଥିଲା। ଜଣେ ସେଭିଂ ଜମାକାରୀ ଯାଇଥିଲେ DRCS ଅଫିସ କି ଦେୱାନି ଦାସ ବୋଲି, କ'ଣ DRCS ଅଫିସରେ କହିଛନ୍ତି ଯେ ଆମର ପଣପଣା ସେବା ସମବାୟ ସମିତି ନାଁରେ କୌଣସି ବ୍ୟାଙ୍କ ନାହିଁ, ସେଥିପାଇଁ ସେ ଆସିକି କ୍ରୋଧାନ୍ୱିତ ହେଇକି ମୋତେ କାଢ଼ି ଦେଇକି ଚାପ ପକାଇଛନ୍ତି। ଆଉ କ'ଣ ଆଜ୍ଞା ଆଜ୍ଞା 4,56,00,000 କାହାର ହାତ ଅଛି? ଆଜ୍ଞା ପୂର୍ବତନ ଯେହେତୁକି ସେକ୍ରେଟେରୀ ଥିଲେ ସେମାନଙ୍କର ହାତ ଅଛି। ଏତେ ବଡ଼ ଘୋଟାଲାର ପର୍ଦ୍ଦାଫାସ ପରେ ଅଞ୍ଚଳରେ ହୋଇଚଇ ହୋଇଥିଲା। ବିଭାଗୀୟ ଅଧିକାରୀ ଏବଂ ତତ୍କାଳୀନ ଜିଲ୍ଲାପାଳ ଲୋକଙ୍କୁ ଟଙ୍କା ଫେରସ୍ତ ମିଳିବାର ପ୍ରତିଶ୍ରୁତି ଦେଇଥିଲେ। ଆବଶ୍ୟକ ପଡ଼ିଲେ କର୍ପସ ଫଣ୍ଡରୁ ଜମାକାରୀଙ୍କୁ ଟଙ୍କା ଦିଆଯିବ ବୋଲି ଘୋଷଣା କରିଥିଲେ, କିନ୍ତୁ ଏହା ଭିତରେ 6 ବର୍ଷ ବିତିଲାଣି। 4,075,000 ଜମାକାରୀଙ୍କ ମଧ୍ୟରୁ ଜଣକୁ ବି ଟଙ୍କା ଫେରସ୍ତ ମିଳିନାହିଁ। ଏମାନଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ବାସିନ୍ଦା ଦୟାନିଧି ଦାସ, ଯିଏ 2016 5,00,000 ଟଙ୍କା ଜମା ରଖିଥିଲେ, ଏବେ ସ୍ତ୍ରୀ ଓ ଝିଅର ଚିକିତ୍ସା ପାଇଁ ଟଙ୍କା ଦରକାର ଥିବାବେଳେ ବାରମ୍ବାର ଆକୁଳ ନିବେଦନ ସତ୍ତ୍ୱେ ଟଙ୍କା ନ ପାଇବାରୁ ବାଧ୍ୟ ହୋଇ ସମବାୟ ସମିତିରେ ତାଲା ପକାଇଲେ। ସେ କହୁଛନ୍ତି ଯେ ହଁ ଅଡିଟ୍ ପରେ ଦିଆଯିବ, ଅଡିଟ୍ ପରେ ଦିଆଯିବ, ଏବଂ ଦିନ ପରେ ଦିନ ଏମିତି ଗଡ଼ି ଚାଲିଲାଣି। ଆମେ ଚାହୁଁଛୁ ଯେ ତୁରନ୍ତ ଚାଷୀମାନଙ୍କର ଯେଉଁ କହିଥିଲେ ସେମାନେ 30% ପଇସା ଫେରେଇବେ ବୋଲି, ଆପାତ ସେତିକି ଦିଅନ୍ତୁ, ବିଶ୍ୱାସ ଆସୁ, ତାପରେ ଯାହା ହେବା କଥା ପରେ ଦେଲେ ବି ଚଳିବ। କିନ୍ତୁ ଲୋକମାନଙ୍କର ଗୋଟେ ଆଶ୍ୱସ୍ତି ଆସୁ ଯେ ହଁ ସେବା ସମବାୟ ସମିତି ମାଧ୍ୟମରେ ଆଉ ଆମର ପଇସା କିଛି ମିଳିଲା, ଆଉ ଆଗକୁ ମଧ୍ୟ ମିଳିବ। ଜିଲ୍ଲାପାଳଙ୍କ କଥା ସତ ଏବଂ ନେତୃତ୍ୱ ନେଉଥିବା ଲୋକମାନଙ୍କ କଥା ସତ, ନିଶ୍ଚିତରେ ମିଳିବ। ସରକାରଙ୍କ ପ୍ରତିଶ୍ରୁତି ଟଙ୍କା ମିଳିବ କେବେ? କର୍ପସ ଫଣ୍ଡରେ ଜମାକାରୀମାନଙ୍କୁ ଟଙ୍କା ଦେବାର ପ୍ରତିଶ୍ରୁତି ଗଲା କୁଆଡ଼େ? ତେବେ ସରକାର ଚାଷୀଙ୍କ ପ୍ରତି ଏପରି ଉଦାସୀନତା ମନୋଭାବ କ'ଣ ପାଇଁ? ଗରିବ ଚାଷୀଙ୍କୁ ଠକିବାକୁ ଷଡ଼ଯନ୍ତ୍ର କରିନାହାନ୍ତି ତ ରାଜ୍ୟ ସରକାର? ଏଠି ହଜାର ହଜାର ଗରିବ ଚାଷୀଙ୍କୁ ମୁହଁ ବୁଲାଇ ଚାଲିଛନ୍ତି ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ। କୁଆଡ଼େ ଗଲା କର୍ପସ ଫଣ୍ଡ? କେବେ ଟଙ୍କା ଫେରି ପାଇବେ 4,075,000 ଜମାକାରୀ? ସୁରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।